नमस्कार, ओडिया विद्यालय आपनको स्वागत। आसन जानिबा आज मंगलवार दोपहर समस्त न्यूज हेडलाइंस। व्याघ्र प्रकल्प रे इको टूरिज्म शिमिलीपाल को पछरे पकाइला सातकोशिया ओडिशा। जुक्त दुई ओरिजिनल सर्टिफिकेट फी 100 टंका को वृद्धि ओडिशा। ओडिशा पई गर्वर मुहूर्त, विश्व रे 50 टी श्रेष्ठ प्राकृतिक परिवेश तालिका रे स्थान पाइला मयूरभंज। ଭାରତର ପ୍ରତିଷ୍ଠିତ ଇନାମୀ ଗ୍ରୁପ୍ ଦ୍ୱାରା ପରିଚାଳିତ ଆମ୍ରି ହସ୍ପିଟାଲ ବିକ୍ରି ହୋଇଗଲା, ଏହାକୁ କିଣିଲେ ମଣିପାଲ ହେଲ୍ଥ ଏଣ୍ଟରପ୍ରାଇଜେସ୍। ସିସୁର କମ୍ପାନୀ ଅଧ୍ୟକ୍ଷ ପ୍ରଶାନ୍ତ ଦାସଙ୍କ ଦ୍ୱାରା ଆଗତ ପକ୍ଷଭୁକ୍ତ ମାମଲାକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କଲେ। ସାହାରା ଗୋଷ୍ଠୀ ଜମାକାରୀଙ୍କ ଅର୍ଥ ଫେରସ୍ତ ପ୍ରକ୍ରିୟା ଘୋଷଣା କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଜେଏସ୍ପିକୁ ପ୍ରଥମ ସ୍ୱତନ୍ତ୍ର ବିଆଇଏସ୍ ଲାଇସେନ୍ସ ମିଳିଲା। ଦିଲ୍ଲୀ ବଜେଟ୍ ଉପରେ କେନ୍ଦ୍ରର ରୁଖ, ପ୍ରଶ୍ନ ଉଠାଇଲେ ଅରବିନ୍ଦ କେଜରିୱାଲ। ଧରା ଦେଉନି ଅମ୍ରିତପାଲ, ଆଉ ଦୁଇ ସହଯୋଗୀଙ୍କ ଉପରେ ଲାଗିଲା ଏନ୍ଏସ୍ଏ ପଞ୍ଜାବ। ବଢ଼ୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାହିଦା, ଭାରତରେ 45,000 ଅଧିକ ଚାକିରି ରିପୋର୍ଟ। ଘନଉଛି ବ୍ୟାଙ୍କିଂ ସଙ୍କଟର ପ୍ରଭାବ, ବିପଦରେ ଭାରତୀୟ ଆଇଟି କମ୍ପାନୀ। ପୁଣି ଆସିଲା ଛଟେଇ ଝଡ଼, 9,000 କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ବଜାରରେ ମିଳୁଥିବା ଏନର୍ଜି ଡ୍ରିଙ୍କରେ ରହିଛି ସୁକ୍ରାଲୋଜ୍, ଯାହା ଶରୀରକୁ ମାରାତ୍ମକ ବ୍ୟାଧିରେ ପୀଡ଼ିତ କରିଥାଏ ରିପୋର୍ଟ। ଗତ 24 ଘଣ୍ଟାରେ 645 କରୋନା ଆକ୍ରାନ୍ତ ଚିହ୍ନଟ ଭାରତ। ଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଡାଙ୍କୁ ଭେଟିଛନ୍ତି। ଭାରତରେ 5 ଟ୍ରିଲିୟନ୍ ୟେନ୍ ନିବେଶ କରିବ ଜାପାନ। ଗ୍ଲୋବାଲ୍ ହେପିନେସ୍ ରିପୋର୍ଟ 2023 ଜାରି, ଲଗାତାର 6ଥର ପାଇଁ ବିଶ୍ୱରେ ସୁଖୀ ଦେଶ ତାଲିକାରେ ଶୀର୍ଷରେ ଫିନଲାଣ୍ଡ। ଜିନପିଙ୍ଗଙ୍କ ଶାନ୍ତି ପ୍ରସ୍ତାବକୁ ପୁଟିନଙ୍କ ସହମତି। ବାଂଲାଦେଶ କ୍ରିକେଟ୍ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୁସଫିରକୁ ରହିମ ରଚିଛନ୍ତି ଏକ ନୂଆ ଇତିହାସ, ଫାଷ୍ଟେଷ୍ଟ 100। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବୁଧବାର ଖେଳାଯିବ ତୃତୀୟ ଦିନିକିଆ। ସିରିଜ୍ କବ୍ଜା ପାଇଁ ଉଭୟ ଦଳ ମଧ୍ୟରେ ଚିଦାମ୍ବରମ୍ ଷ୍ଟାଡିୟମ୍ ଚେନ୍ନାଇରେ ହେବ ଟକ୍କର।